ଆରେ କଣ ଦେଖୁଛୁ? ଏ ଖଜୁରୀଟା ଦେଖୁଥିଲି ମୁଁ। ସାଉଦିରେ କଣ କହିଲୁ ଫେମସ୍ ହେଉଛି କଣ ଡ୍ରାଏ ଫ୍ରୁଟ୍ସ ଆଉ ଡେଟ୍ସ। ଦେଖୁଛି କେତେ କେତେ ଭେରାଇଟିର କାଇଁ ଖଜୁରୀ ସବୁ କଣ? ଦେଖି ଦେଖ ନାହିଁ। 1 2 3 4 5 ଆରେ 6 ସବୁ 7 ମାନେ ଏତେ ଅଲଗା ଅଲଗା ପ୍ରକାର ଖଜୁରୀ କଣ? ସେଇଟା ସାଉଦି ଭାଇ ବୁଝିଲୁ। ସବୁ ପ୍ରକାର ଖଜୁରୀ ଆଉ ଡ୍ରାଏ ଫ୍ରୁଟ୍ସ ଦେଖ। ଏ ଆଲମଣ୍ଡ, ପିସ୍ତା, ସେପଟେ କାଜୁ, କିସମିସ ସବୁ ଭେରିୟସ୍ ଟାଇପ୍ର ଭାଇ ସବୁ। ଆଉ ଏପଟେ ଦେଖୁନୁ ଚକୋଲେଟ୍ ଗୁଡ଼ା କେତେ ସୁନ୍ଦର ଚକୋଲେଟ୍ ଆମର ଫେଭରାଇଟ୍। ମୁଁ ଏଇଥର ନେଇଥିଲି ଘରକୁ ଗଲା ବେଳକୁ ବୋଝେ ଖଣ୍ଡେ 3 4 କେଜି ଖାଲି ନେଇଥିଲି କୁନାପା ସବୁ ମାଡ଼ି ଚାଲିଲେ ରେ ସବୁ। ଘରକୁ ଗଲା ବେଳକୁ ଭରା ଚକୋଲେଟ୍ ନେଇଯିବି। ଚକୋଲେଟ୍ ଗଲା ଦେଖିବି ସାଉଦିରେ ତ ଫେମସ୍ ଆଉ ଚକୋଲେଟ୍ ପ୍ଲସ୍ ଇଏ ଆଉ ଯଦି ଏଇଠି ଗୋଟେ ବଢ଼ିଆ ଚକୋଲେଟ୍ ଥିଲା ରେ ମୁଁ ପାଉନି ସେ ଚକୋଲେଟ୍ ଥିଲା ହେଲେ ମୁଁ ଦେଖେଇଥାନ୍ତି। ଆଉ ଭଲ ରେଟ୍ରେ ବି ମିଳେ ମାନେ ଖଜୁରୀ। ଦେଖ ଏଇ କେତେ ସୁନ୍ଦର ଖଜୁରୀ ଗୋଟେ ବଡ଼ ବଡ଼ ଖଜୁରୀ ପୁରା ଏଗୁଡ଼ା ସାଉଦି ଗୋଟେ ସାଉଦି ସ୍ପେଶିଆଲ ଖାଇବା ଗୋଟେ ଏଇଟା ଇଣ୍ଡିଆ ନା କଣ? ଗୋଟେ ଚାଖିବାକୁ ନବୁ। କିଛି କହିନି ନାନାକୁ ପଠେଇ ରଖିଛି।